ତମେ ଝାଡ଼ାପଡ଼ା ଜେଲକୁ ଦେଖ। ମେଣ୍ଟ ହବନି ବୋଲି ଗୋଟେ ଚର୍ଚ୍ଚା ଚାଲିଥିବା ବେଳେ କାଲି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଜେପି ନାଇଁ, ଏପର୍ଯ୍ୟନ୍ତ ବି ପୂର୍ଣ୍ଣଚ୍ଛେଦରେ ଅଛି, କିନ୍ତୁ ଆମେ ଜାଣିଛୁ ଏମାନେ ମେଣ୍ଟ କରିବେ। ତେଣୁ 2-3 ମାସ ଆଗରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଜରିଆରେ ଆମେ ତାଙ୍କୁ ବାହା କରିଦେଇଛୁ ବିଜେଡ଼ି କି ବିଜେପି। ଆରେ ବାବୁ, ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ। ସେ ଯେତେବେଳେ ପ୍ରଥମେ ଆସିଲେ 24 ବର୍ଷ ତଳେ, ବାଜପେୟୀ ଫଟୋ ମାରିକି ଆଇଲେ, ଡବଲ ଇଞ୍ଜିନ୍। ସେତେବେଳେ ସିଏ ହେଲେ ଗୋଟେ ଇଞ୍ଜିନ୍, ବିଶ୍ୱଭୂଷଣ ଗୋଟେ ଇଞ୍ଜିନ୍। ତାପରେ ଆଇଲେ ନବୀନ ବାବୁ, ତାକୁ ଛାଡ଼ିଦେଲେ, ଇଣ୍ଡିପେଣ୍ଡେଣ୍ଟ ଆଇଲେ, ଫେରେ ଡବଲ ଇଞ୍ଜିନ୍। କିଏ ସେ ନା ନବୀନ ବାବୁ, ପାଣ୍ଡିଆନ, ତାଙ୍କ ବାପା ବିଜୁ ପଟ୍ଟନାୟକ, ଡବଲ ଇଞ୍ଜିନ୍, ବିଜୁ ବାବୁ, ପ୍ୟାରୀ ବାବୁ। ତେଣୁ ଓଡ଼ିଶାରେ ଯେତେବେଳେ ଶାସନ ହେଇଛି, କଂଗ୍ରେସକୁ ଛାଡ଼ିଦେଲେ, କଂଗ୍ରେସ ସିଙ୍ଗିଲ୍, ଜାନକୀ ପଟ୍ଟନାୟକ ସିଙ୍ଗିଲ୍, ମହତାବ ସିଙ୍ଗିଲ୍, ନନ୍ଦିନୀ ଦେବୀ ସିଙ୍ଗିଲ୍, ଇଏ କିନ୍ତୁ ଡବଲ ଇଞ୍ଜିନ୍ ଚାଲିଛି। ସେ ତାଙ୍କର କୋର୍ଡିନେସନ୍ ଅଛି, କୋଆଲିସନ୍ କରିବେ। ତା ନହେଲେ ସେ ଧମକେଇ ଦେଇଛି ବିଜେଡ଼ି ଦଳକୁ, ଯଦି ତମେ ନ ମିଶିବ, ତମେ ଝାଡ଼ାପଡ଼ା ଜେଲକୁ ଦେଖ। ତେଣୁ ସେ ଝାଡ଼ାପଡ଼ା କାହିଁ ଯିବେ, ନ ମିଶିବେ କାହିଁକି? ତେଣୁ ତାଙ୍କର ହବା ଆମେ ଜାଣିଛୁ, କିନ୍ତୁ କୋଆଲିସନରେ କଂଗ୍ରେସକୁ ସୁବିଧା ହେବ। ଆଜ୍ଞା, ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ହେଇଛି। ବହୁତ ବଢିଆ। ଏ ଜାନକୀ ପଟ୍ଟନାୟକ କରିଥିଲେ, ସେ କ'ଣ କଲେ ମ? ଜାନକୀ ପଟ୍ଟନାୟକ ବରମୁଣ୍ଡା ଆରମ୍ଭ କରିଥିଲେ, ଇଏ ରିମଡେଲିଂ କରିଛନ୍ତି। କଳିଙ୍ଗ ଷ୍ଟାଡିୟମ ସୁରରାଉତରା କରିଥିଲା। ପଇସା ଏଇନା ପାଇଯାଉନି, ଜିଏସ୍ଟିରୁ, ମଦରୁ, ମାଇନିଂରୁ ଖର୍ଚ୍ଚ ହେଉଛି ଜନସାଧାରଣ ପଇସା। ଏଥିରେ ନୂଆ କଥା କିଛି ନାହିଁ। ସେ ଜାଗାକୁ ବାଛି କିଏ କରିଥିଲା? ଆହାର ମିଳୁଛି 5 ଟଙ୍କାରେ, କିନ୍ତୁ 40 ଟଙ୍କା ଦଉଛି। 40 ଚା। ଟଙ୍କା କଫି, ଚା। ଏଗୁଡ଼ା ଅଲାଜ୍ୟ କଥା ନୁହଁ? ତମେ 5 ଟଙ୍କାରେ ସେଠି ଖାଦ୍ୟ ଦେଉଛ, ସେ କଫି ଗୋଟେ, ଚା ଗୋଟେ ସେଠି 40 ଟଙ୍କା। ଏଇଭଳିଆ ଲୋକକୁ ତମେ ଦେଇଛ? ଗରିବ ଲୋକ ଖାଇବେ ସେଠି 40 ଟଙ୍କାରେ ଚା? ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ଏରୋଡ୍ରମ୍ ଯିବ, 15 ଟଙ୍କା, 20 ଟଙ୍କାରେ ଚା କଫି, ସେଠି 40 ଟଙ୍କା। ତୁରନ୍ତ ସରକାର ହସ୍ତକ୍ଷେପ କରି ବନ୍ଦ କରନ୍ତୁ। ଲୁଟିଆ ଚକରେ। ଗରିବ ଲୋକ ଯେମିତି ଚା ପିଇବେ, ତାର ବ୍ୟବସ୍ଥା କରାନ୍ତୁ। କିନ୍ତୁ ବିଜେଡି ବିଜେପି ମେଣ୍ଟ ହେଲା, କଂଗ୍ରେସର କ'ଣ ଫାଇଦା ହବ? କୋଉଠି ମେଣ୍ଟ ହେଇଛି କାହିଁ ମ? ହେଇଯିବ ବା। ହ୍ୟାଟ୍, ଦେଖ ଆଗ କ'ଣ ହଉଛି। ହେଇଥିଲେ କାଲି ସରିଯାଇଥାନ୍ତା। କାଇଁ, ମୋଦିଙ୍କ କଥା ନବୀନ କାଟିଦେବେ? ଆଉ କ'ଣ? ପାଣ୍ଡିଆନ ଗେମ୍ କରୁଛନ୍ତି ଆଉ ମେଣ୍ଟ କରି। ପାଣ୍ଡିଆନରେ ଏଠି ରୋଲ ନାହିଁ କିଛି, ପୁରା ମୋଦିର। ମୋଦି କହିଯାଇଛି, ନବୀନ ଯଦି ଖେଳିବୁ, ଝାଡ଼ାପଡ଼ା ଜେଲକୁ ରେଡ଼ି ହେଇକି ତା ଘର ରେଡ୍ କରିଦେବି, ସବୁ ତ ନୋଟ ସିଜ୍ କରିଦେବି, ଝାଡ଼ାପଡ଼ା ସିଧା ପଠେଇଦେବି। ବିଚରା ରୋଗୀ ଲୋକଟିଏ, ସେ କାହିଁ ଝାଡ଼ାପଡ଼ା ଜେଲ୍ ଯିବ? ଏଠି କାହିଁକି ସମର୍ଥନ ନ କରିବ? ତେଣୁ ସେ କରିଛନ୍ତି, କିଛି ନୂଆ କଥା ନୁହେଁ। ଚାଲୁ, କିଛି ରାଜ୍ୟର ବିକାଶ ହଉ। 2000 ଆଜ୍ଞା, କିଛି ଦିନ ତଳେ କଂଗ୍ରେସ ବାହାଘର କରିଥିଲା ବିଜେପି ଯୋଡ଼, ସେଟା ସତ ହେଇଯିବ କି? ଆଉ କ'ଣ, ସତ ହେଲା ନା ହବ କି? ଆମେ ଜାଣିକି ବାହା କରିଥିଲୁ, ଏମାନେ ଏକା